ଜୀବନର ପ୍ରବେଶ ଦ୍ୱାର ପୁସ୍ତକର ସ୍ୱାଗତ। ଆଜି ଆପଣ ଈଶ୍ୱରଙ୍କ ବିଷୟରେ ବାଇବଲ ମୌଳିକ ସତ୍ୟ ସବୁ ଶିକ୍ଷା କରିବେ। ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମସ୍ତ ଉତ୍ତର ବାଇବଲରେ ଅଛି। ତାହା ଈଶ୍ୱରଙ୍କ ବାକ୍ୟ ଓ ତାହା ଆବଶ୍ୟକ ସମସ୍ତ ସତ୍ୟ ଆପଣଙ୍କ ନିକଟରେ ପ୍ରକାଶ କରେ। ଆଜିର ପ୍ରଶ୍ନ ଗୁଡ଼ିକ ହେଉଛି, ଈଶ୍ୱର କିଏ? 1 ନମ୍ବର। ଆଉ ଈଶ୍ୱର 2 ନମ୍ବର ହେଉଛି ଈଶ୍ୱର କେଉଁ ପ୍ରକାରର? 3 ନମ୍ବରରେ ଈଶ୍ୱରଙ୍କୁ ମୁଁ କିପରି ଜାଣିପାରିବି? ଏହି 3ଟି ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ଈଶ୍ୱର କିଏ। ଈଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା। ଆଦି 1:1 ଦେଖିବାକୁ ଗଲେ ଏଠି ବାଇବଲ କହେ, ଆଦ୍ୟରେ ଈଶ୍ୱର ଆକାଶମଣ୍ଡଳ ଓ ପୃଥିବୀ ସୃଷ୍ଟି କଲେ। ଏପରି ଏକ ସମୟ ଥିଲା ଯେତେବେଳେ ଏହି ଜଗତ ବା ସ୍ୱର୍ଗ କାହାରି ଅସ୍ତିତ୍ୱ ନଥିଲା। ସେତେବେଳେ ଦିନ କି ରାତି ନଥିଲା, ଆଉ କୌଣସି ଜୀବଜନ୍ତୁ ବା ପ୍ରାଣୀ ନଥିଲେ। ଈଶ୍ୱର ନିଜେ କେବଳ ଜୀବନ୍ତ ଥିଲେ। ଏଠି ଆଉ ଦେଖିପାରିବା ଆମେ ଆଦି 1:3 ଆଦି ପୁସ୍ତକ 1 ଅଧ୍ୟାୟ। ମାତ୍ର ଈଶ୍ୱର ମନୁଷ୍ୟ ଓ ନାରୀକୁ ସୃଷ୍ଟି କଲେ। ସେମାନଙ୍କ ବସବାସ ନିମନ୍ତେ ଏକ ସୁନ୍ଦର ପୃଥିବୀ ସୃଷ୍ଟି କରିବାକୁ ଇଚ୍ଛା କଲେ। ସେ ଶୂନ୍ୟରୁ ହିଁ ସମସ୍ତ ବିଷୟ ସୃଷ୍ଟି କଲେ। ସେ କେବଳ କହିଲେ, ଆଲୋକ ହେଉ, ଆଉ ଆଲୋକର ସୃଷ୍ଟି ହେଲା। ସେ ଏହି ପୃଥିବୀ ସୃଷ୍ଟି କରିବା ପରେ ଆଦମ ଓ ଅବାକୁ ସୃଷ୍ଟି କରିବାର ସମୟ ଆସିଲା। ସେମାନେ ଏ ପୃଥିବୀର ପ୍ରଥମ ଲୋକ ହେଲେ। ଆମେ ପ୍ରଶ୍ନ କରିବା, ଈଶ୍ୱର କିଏ? ଈଶ୍ୱର ହେଉଛନ୍ତି ଏକମାତ୍ର ଈଶ୍ୱର। ଦ୍ୱିତୀୟ ବିବରଣୀ 6:4 ଦେଖିବା। ଏଠି ବାଇବଲର ଈଶ୍ୱର କେବଳ ଏକମାତ୍ର ଈଶ୍ୱର, ମାତ୍ର ଲୋକମାନେ ସର୍ବଦା ସେମାନଙ୍କର ନିଜର ବେଦବେଦୀ ଓ ପ୍ରତିମା ସବୁ ନିର୍ମାଣ କରନ୍ତି। ଏମାନେ କେହି ମଧ୍ୟ ଈଶ୍ୱରଙ୍କ ସଦୃଶ ନୁହଁ। ଈଶ୍ୱର କଥା କହିପାରନ୍ତି, ସେମାନେ ମୂକ ଅଟନ୍ତି। ଈଶ୍ୱର ଦେଖିପାରନ୍ତି, ସେମାନେ ଅନ୍ଧ ଅଟନ୍ତି। ସେ ଆପଣଙ୍କୁ ସାହାଯ୍ୟ କରନ୍ତି, ସେମାନେ କରିପାରନ୍ତି ନାହିଁ। ଆପଣ ହୁଏତ କାଠ, ମାଟି କିମ୍ବା ଧାତୁ ନିର୍ମିତ ପ୍ରତିମା ସବୁରେ ବିଶ୍ୱାସ କରନ୍ତି ନାହିଁ, ମାତ୍ର ଏହି ଦେବୀ ଦେବା ସବୁ କ'ଣ ଅଟନ୍ତି? ଏହା ହେଉଛି ଆପଣ ଯେଉଁଥିରେ ନିଜର ବିଶ୍ୱାସ ସ୍ଥାପନ କରନ୍ତି। ଆପଣଙ୍କର ଟଙ୍କା ପଇସା, ଆପଣଙ୍କ ସାମାଜିକ ପ୍ରତିଷ୍ଠା, ଆପଣଙ୍କର ପରମ୍ପରା, ଆପଣଙ୍କ ସ୍ୱାର୍ଥ, ଏ ସମସ୍ତ ହେଉଛି ଦେବଦେବୀ ଓ ଏମାନଙ୍କୁ ଆମେ ନିଜେ ସୃଷ୍ଟି କରୁ। ମାତ୍ର ପ୍ରତିମା ଗୁଡ଼ିକ କିମ୍ବା ଅନ୍ୟାନ୍ୟ ଦେବଦେବୀ ପରି ଈଶ୍ୱର ଲୋକମାନଙ୍କ ଦ୍ୱାରା ସୃଷ୍ଟି ହୋଇନାହାନ୍ତି। ଈଶ୍ୱର ସମସ୍ତ ବିଷୟ ସୃଷ୍ଟି କଲେ ଏବଂ ସେ ଆମର ସୃଷ୍ଟିକର୍ତ୍ତା ଓ ଏକମାତ୍ର ଈଶ୍ୱର ଅଟନ୍ତି। ଏଠି ଆମେ ଦେଖିବା ପ୍ରତିମା ପୂଜକ କିଏ। ଏଠି ପ୍ରତିମା ପୂଜକ ମାନେ ହେଉଛି ସ୍ୱାର୍ଥ ଥିବ, ଲାଳସା, ନିଶାଦ୍ରବ୍ୟ ଓ ଚାକିରି ସମ୍ପତ୍ତି। ଏହା ହେଉଛି ପ୍ରତିମା ପୂଜା। ଈଶ୍ୱର ଏକମାତ୍ର ଈଶ୍ୱରଙ୍କର ଭରସା ରଖନ୍ତି କେଉଁମାନେ? ଏଠି କୁହାଯାଇଛି, ମୁଁ ତୁମର ଈଶ୍ୱର ଏବଂ ମୁଁ ତୁମକୁ ରକ୍ଷା କରିବି, ସୁସ୍ଥ କରିବି ଓ ତୁମକୁ ଆଶୀର୍ବାଦ କରିବି। ଏକ ପ୍ରତିମା ଆପଣଙ୍କୁ କିଛି ଦେଇପାରେ ନାହିଁ। ମାତ୍ର ଏଠି ଦେଖିବା, ମାତ୍ର ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି ଓ ତାହାଙ୍କ ସର୍ବୋତ୍ତମ ବିଷୟ ଆପଣଙ୍କୁ ପ୍ରଦାନ କରନ୍ତି। ଈଶ୍ୱର ଜଣେ ପିତା ଅଟନ୍ତି। ଲୁକ 3:38 ଦେଖିବା, ଈଶ୍ୱର ଆଶ୍ଚର୍ଯ୍ୟରେ ପୂର୍ଣ୍ଣ ପ୍ରେମମୟ ପିତା ଅଟନ୍ତି। ବାଇବଲ କହେ ଯେ ଆଦମ ଈଶ୍ୱରଙ୍କ ପୁତ୍ର ଥିଲେ, ଏଣୁ ଆଦମଙ୍କ ବଂଶଧର ଯେ ଆମେ। ଆମ ସହିତ ଈଶ୍ୱରଙ୍କ ସମ୍ପର୍କ ଜଣେ ପିତାଙ୍କ ସମ୍ପର୍କ ପରି ଅଟେ। ଜଣେ ପିତା ଯାହା କରନ୍ତି ସେ ତାହା କରନ୍ତି। ଗୀତ ସଂହିତା 139:13-16 ଦେଖିପାରିବା। ସେ ଆପଣଙ୍କୁ ଉତ୍ପତ୍ତିତ ମୂଳ ଉତ୍ସ ଅଟନ୍ତି। ଯଦିଓ ଶାରୀରିକ ରୂପେ ନୁହେଁ, ଆଉ ସେ ଆପଣଙ୍କୁ ଅନ୍ୟ କାହା ସଦୃଶ ନ ହୋଇ ଆପଣଙ୍କ ସଦୃଶ ହୋଇ ଜନ୍ମ ହେବାକୁ ଯୋଜନା କଲେ।
ସେ ଆପଣଙ୍କ ଯତ୍ନ ନିଅନ୍ତି। ଆପଣ ଖାଦ୍ୟ ଓ ବସ୍ତ୍ର ପାଆନ୍ତୁ ଓ ନିରାପଦରେ ରୁହନ୍ତୁ, ଏହା ସେ ଇଚ୍ଛା କରନ୍ତି। ଆପଣ ତାହାଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ। ସେ ଆପଣଙ୍କୁ ଅନ୍ୟ ସମସ୍ତ ଜୀବିତ ପ୍ରାଣୀଙ୍କ ଠାରୁ ଅଧିକ ମୂଲ୍ୟବାନ ବୋଲି ବିବେଚନା କରିଛନ୍ତି, ଆଉ ତାଙ୍କ ସୃଷ୍ଟି ଉପରେ କର୍ତ୍ତୃତ୍ୱ କରିବା ଅଧିକାର ଓ ସମ୍ମାନ ଆପଣଙ୍କୁ ପ୍ରଦାନ କରିଛନ୍ତି। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି ଓ ଆପଣ ଖୁସି ଥିଲେ ସେ ଖୁସି ହୁଅନ୍ତି। ସେ ପ୍ରତିଦିନ ଆପଣଙ୍କ ସହିତ ସହଭାଗିତାରେ ରହିବାକୁ ବ୍ୟାକୁଳ ହୁଅନ୍ତି। ଏହି ବାକ୍ୟ ଈଶ୍ୱର କିଏ ସମ୍ପୂର୍ଣ୍ଣ ଆମେ ଏହି ବାକ୍ୟରେ ଆମେ ଜାଣିପାରିଲୁ ଈଶ୍ୱର ହେଉଛନ୍ତି ଏକମାତ୍ର ଈଶ୍ୱର। ଏହି ଅଳ୍ପ ବାକ୍ୟଟି ଆଲୋଚନା କରିଥିବା ପାଇଁ ଧନ୍ୟବାଦ ଈଶ୍ୱରଙ୍କୁ। ହାଲେଲୁୟା, ହାଲେଲୁୟା।